ଯେତେବେଳେ ମୋଦିଙ୍କ ଗସ୍ତ ନବରଙ୍ଗପୁରରେ ସରିଥିଲା ମାତ୍ର 10 ମିନିଟ୍ ପୂର୍ବରୁ ମୋଦି ନବରଙ୍ଗପୁରରୁ ବିଦାୟ ନେଇଛନ୍ତି। ଯେଉଁ ପାପଡ଼ାହାଣ୍ଡି ଅଞ୍ଚଳର ଚିକିଲ ପଡ଼ିଆରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଥିଲା ଲକ୍ଷ ଲକ୍ଷ ଜନତା ଏଇଠି ନିଜ ଶତ ପ୍ରତିଶତ ଭାବେ ସେମାନେ ନିଜେ ନିଜ ଇଚ୍ଛାରେ ଆସିକି ରହିଥିଲେ। ବିଭିନ୍ନ ଗାଁ ଗଣ୍ଡା ପଲ୍ଲି ପଲ୍ଲି ଦୂରଦୂରାନ୍ତରୁ ସେମାନେ ଆସିଥିଲେ ଏବଂ ଏଠି ଯେଉଁ ସବୁ ଗ୍ୟାରେଣ୍ଟିଜ୍ କଥା କହିଛନ୍ତି କେଉଁଠି ନା କେଉଁଠି ଯଦି କହିବା ମୋଦିଙ୍କର ଲହର ପୁଣି ଯଦି ଦେଖିବାକୁ ମିଳିବ ମୋଦି ସୁନା ବି ପୁଣି ଦେଖିବାକୁ ମିଳିବ। ଆଲୋଚନା କରିବା ସ୍ଥାନୀୟ ଲୋକ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି। ଆଜ୍ଞା ଦେଖନ୍ତୁ ମୋଦିଙ୍କ ନବରଙ୍ଗପୁର ଗସ୍ତ ଆସିଲେ ସିଧାସଳଖ ସେ ଟାର୍ଗେଟ୍ କଲେ କି ଏଥର ଓଡ଼ିଶାରେ ବିଜେପି ଆସିବ ଏବଂ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ଏଥର ଶାସକ କ୍ଷମତାକୁ ଗ୍ରହଣ କରିବ। କେଉଁଠି ନା କେଉଁଠି ଯେତେବେଳେ ଓଡ଼ିଆଙ୍କୁ ଅସ୍ମିତା କଥା ଉଠୁଛି ଓଡ଼ିଆ ପିଲାଙ୍କୁ ଗୁରୁତ୍ୱ କଥା ଉଠୁଛି ସେତେବେଳେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗୋଟେ ପାଦ ଆଗକୁ ଆସୁଛନ୍ତି ଓଡ଼ିଆଙ୍କୁ ଆଗକୁ ନେବା ପାଇଁ ହାତ ବଢ଼ାଉଛନ୍ତି। ତ ଆଜିର ନବରଙ୍ଗପୁର ଗସ୍ତ ପରେ ନିହାତି ଭାବରେ ନବରଙ୍ଗପୁରରେ ପରିବର୍ତ୍ତନ ହେବ ଓଡ଼ିଶାରେ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି? ନିଶ୍ଚୟ ହେବ ସାର୍, ନବରଙ୍ଗପୁର ଜିଲ୍ଲାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ। ଦେଖନ୍ତୁ ଗୋଟେ ତାମିଲନାଡ଼ୁର ନେତା ଆସିକି ଏଇଠି ବିଜେଡି ନେତା ବୁଝିପାରୁନାହାନ୍ତି, ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି ଏଠିର ଯାହା ପଇସା ସବୁ ତାମିଲନାଡ଼ୁକୁ ନେଇଯାଉଛି, ଏଠିର ଆଗାମୀ ପିଢ଼ିର ଭବିଷ୍ୟତ କ'ଣ ହେବ? ଆଜି ନବରଙ୍ଗପୁର ଜିଲ୍ଲାରେ ଜନଗହଳି ହେଇଛି, ଆଜି ଲକ୍ଷ ଲକ୍ଷ ଲୋକ ଆପଣ ନିଜେ ଦେଖିପାରୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ଆଜି ଯେଉଁ ଜନଗହଳି, ସେହି ପ୍ରତିବାଦ ପାଇଁ ଆଜି ଲୋକ ଏତେ ସଂଖ୍ୟାରେ ଆସିଛନ୍ତି। ଭାଇ ଦେଖନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଲେ ବିଭିନ୍ନ ପ୍ରତିଶ୍ରୁତି ଦେଇଗଲେ, ଇଏ ପ୍ରତିଶ୍ରୁତି ପ୍ରତିଫଳିତ ହେବ। ଯଦି ଏଥର ବିଜେପି ସରକାର ଆସେ ତାହେଲେ ଇଏ ଯେଉଁ ଦୁର୍ନୀତିଖୋର ସରକାରର ଅନ୍ତ ହେବ ଏବଂ ଜୁନ୍ 4ରେ ନୂଆ ଯୁଗ ନୂଆ ଯୁଗର ଗୋଟେ ଯଦି କହିବା ଆରମ୍ଭ ହେବ। ଦେଖନ୍ତୁ ଭାଇ, ଆପଣ ତ ଦେଖିଲେ ଆଜି 33 ନବରଙ୍ଗପୁରରେ ତାପମାତ୍ରା ଅଛି, ତାକୁ ଅସହ୍ୟ ତାପମାତ୍ରାରେ ବି ଲୋକ ସ୍ୱତଃପୃତ ଭାବରେ ପାଖାପାଖି 4ରୁ 5 ଲକ୍ଷ ଲୋକ ସମାଗମ ହେଲା। କାହିଁକି ଯେ ଜାଣିଛନ୍ତି ମୋଦି ଲେହର ଚାଲିଛି ଆଉ ମୋଦି ହିଁ ଓଡ଼ିଶା ପାଇଁ କିଛି କରିବେ। ଆଉ ଆଗାମୀ ଦିନରେ ବି ଆପଣ ଦେଖିଛନ୍ତି ଯେ ଗୋଟେ ଆଦିବାସୀ ଝିଅକୁ ନେଇକି ଦେଶର ରାଷ୍ଟ୍ରପତି କରିକି ଓଡ଼ିଶାର ସବୁବେଳେ ମୋଦି ଚାହୁଁଛନ୍ତି ଓଡ଼ିଶାର କେମିତି ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶାର ଅସ୍ମିତା କେମିତି ବଞ୍ଚିବ। ଆଜି ଯୁବପିଢ଼ି ବେକାର, ଆଜି ଯୁବପିଢ଼ି ପାଠ ପଢ଼ିକି ତାମିଲନାଡ଼ୁ ଯାଉଛନ୍ତି। ଆଉ ନବରଙ୍ଗପୁର ମତା ଯଦି କଥା କହିବାକୁ ଗଲେ ନାହିଁ ନାହିଁର ଜିଲ୍ଲା, 25 ବର୍ଷ ବିଜୁ ଜନତା ଶାସନ କଲା ପରେ ବି ଏଠି ଗୋଟେ କାଳକାରଖାନା ନାହିଁ, ଏଠି ଗୋଟେ ଇନ୍ଦିରାବତୀ ଡ୍ୟାମ୍ ଥିଲେ ବି ଜଳସେଚନର ସୁବିଧା ନାହିଁ, କରେଣ୍ଟ ଆମେ ଉତ୍ପାଦନ କଲେ ବି ଘରକୁ କରେଣ୍ଟ ଆସିପାରୁନାହିଁ। ନିଶ୍ଚିତ ଭାବରେ ଆମେ 4 ତାରିଖରେ ଆପଣ ଦେଖିବେ 2ଟା ଲୋକସଭା ଆଉ 14ଟା ବିଧାନସଭା ନିଶ୍ଚିତ ଭାବରେ ଏ ଲୋକ ନରେନ୍ଦ୍ର ମୋଦିଙ୍କୁ ଦେବେ ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ବିଜୟ ହୋଇକି ଆସିବେ। ତାପରେ ଶୁଣି ଲୋକ ନା ଇଏ ଦୃଢ଼ୋକ୍ତି ଶୁଣିପାରୁଥିବେ କି କେଉଁ ଭଳିଆ ସାଧାରଣ ଲୋକଙ୍କର ଆକ୍ସନ୍ ରହିଛି, ଆଉ କିଛି ସାଧାରଣ ଲୋକ ନା କାହିଁଠୁ ଆସୁଛୁ? ଆମେ କଷାଗୁଣ୍ଡା ବ୍ଲକ ବାମଣୀ ବାଲିଘାଟ ଆସୁଛୁ। ଆଚ୍ଛା, ଏବେ ତ ନରେନ୍ଦ୍ର ମୋଦି ଆସିକି ଗଲେ ଗୋଟେ ପ୍ରତିଶ୍ରୁତି କହିକିରି ଗଲେ କି ଏଥର ଯଦି ବିଜେପି ସରକାର ଆସିବ ଆମର ଏ ବାକେ ଯେଉଁ ପିଲା ଅଛନ୍ତି ବାଟେ ଏ ପିଲାଙ୍କର ବିକାଶ ହେବ, ଏ ପିଲାମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ, ସବୁ ତମର ସୁବିଧା ମିଳିବ, ଚାଷ ଜମିକି ପାଣି ମିଳିବ, ସବୁ ମିଳିବ, କେମିତି ଲାଗୁଛି? ଆମକୁ ଭଲ ଲାଗୁଛି, ଏଇଟା ଆମର ପାଇଁ ଆମକୁ ସୁବିଧା ଲାଗୁଛି, ଆମେ ଗରିବ ସାହାଟା କରିଲେ ଆମର ଦେଶ ଆଗେଇ ଯିବ, ଆମର ପରିବାର ଆଗେଇ ଯିବ, ଆମର ସମାଜ ଆଗେଇ ଯିବ, ଆମେ ଯିଏ ଗରିବ ସାହାଟା କରିବ ତାକୁ ହିଁ ଦେବୁ। ବର୍ତ୍ତମାନ ନନା ଯେମିତି ନନା କହିଲେ କି ଏଥର ମୋଦି ମୋଦି ସପୋର୍ଟ କଲେ ସବୁ ଇଏ କଲେ ଗରିବ ଲୋକଙ୍କୁ, ଏବେ ଓଡ଼ିଆ ଲୋକଙ୍କୁ ମୋଦି ଅନେଇଲେ, 25 ବର୍ଷ ଭିତରେ ଏଇ ସରକାର ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରିଲେ ନାହିଁ, ଆମର ଓଡ଼ିଆ ଲୋକଙ୍କ ବିକାଶ ପାଇଁ କିଛି ନଜର ଦେଇପାରିଲେନି, କିନ୍ତୁ ମୋଦି ଆସିଲେ ଏବେ ଆମର ଓଡ଼ିଆ ଲୋକ କେମିତି ଆଗକୁ ଯିବେ, ଆମର ଆଦିବାସୀ ଲୋକ କେମିତି ଆଗକୁ ଯିବେ କହିଲେ କେମିତି ଦେଖୁଛନ୍ତି? ଆଜ୍ଞା କହିଦେବୁ ନା, ଓଡ଼ିଆ ଏଥର ଆଦିବାସୀ ଲୋକଙ୍କୁ ଅଧିକ ଫୋକସ୍ କରାହେଉଛି, ମୋଦି କହିଲେ କି ଏଥର ଆମ ଆଦିବାସୀ ଲୋକଙ୍କର ଅଧିକା ଫୋକସ୍ ହେବ, ଓଡ଼ିଆ ଲୋକ ଅଧିକା ଫୋକସ୍ ହେବେ, ଆଉ ଏଥର ସୁରତ ଦାଦର ଘଟିବାକୁ ଯିବେ ନାହିଁ, ଏ ତାମିଲନାଡ଼ୁ ଯିବେ ନାହିଁ, ଆମର ପିଲା ଏଇବାଟେ ରୋଜଗାର, କେରଳ ତାମିଲନାଡ଼ୁ ଆନ୍ଧ୍ରା କୁଲି କରିବାକୁ ଯାଉଛୁ। ମୋଦି ଯଦି ଆମର ସମାଜକୁ ଆମର ଓଡ଼ିଶାକୁ ଆସିଲେ ଆମେ ଦାଦନ କଟିବାକୁ ଯିବୁ ନାହିଁ, ଆମର ଇଟିଆ ସବୁ କିଛି ସୁନା ରୂପା ଯାହା କିଛି ଅଳଙ୍କାର ଆମର ଓଡ଼ିଶାରେ ଭର୍ତ୍ତି ଅଛି, ସବୁ କିଛି ଆପେ ଆପେ ଆମେ ପାଇଯିବୁ ଆମର ଜିନିଷକୁ।
ସ୍ମୃତି ଲଗ୍ନା ରିଆକ୍ସନ୍ ଶୁଣିପାରୁଥିବେ ଗରିବ ଲୋକ ଆଦିବାସୀ ଲୋକ, କିନ୍ତୁ ସତ କଥା କହୁଛନ୍ତି, ନିଜ ମନର କଥା ଖୋଲିକି କହୁଛନ୍ତି କି ମୋଦି ଯାହା ଆସି କହିଦେଇଗଲେ ତାହା କେଉଁଠି ନା କେଉଁଠି ସେମାନଙ୍କ ମନ ଭିତରକୁ ଛୁଇଁଛି, ଏବଂ ସିଏ ବି ସେମାନେ ବି ଚାହୁଁଛନ୍ତି କି ଏଥର ପରିବର୍ତ୍ତନ ହେଉ, ମୋଦି ଲହର ଆସୁ, ଏବଂ ଭାଜପା ସରକାରକୁ ଆସିଲା ପରେ ହୁଏତ ସେମାନଙ୍କର ଇଏ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଦୀର୍ଘ 25 ବର୍ଷର ଗୋଟେ ଲମ୍ବା ସମୟ ଧରିକି ଯେଉଁ ଗୋଟେ ବଡ଼ ସମସ୍ୟା ରହିଛି, ଦାଦନ ସମସ୍ୟା, ଚାଷର ସମସ୍ୟା, ଏସବୁ ସମସ୍ୟାର ଗୋଟେ ଅନ୍ତ ହେଉ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।